बाहाघरକୁ ଯାଉଥିବା ବୋଲେରୋ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନେକ ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡା ଓ ବୁର୍ଜା ରାସ୍ତାରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ଅନୁଯାୟୀ ମୁର୍ତୁମା ପଞ୍ଚାୟତର ବଡଖଡକା ଗାଁରୁ 50ରୁ 60 ଜଣ ଲୋକଙ୍କୁ ଧରି ପିକଅପ୍ ଭ୍ୟାନ୍ଟି ଦାଇବେଡା ଗ୍ରାମରେ ହେଉଥିବା ଏକ ବାହାଘରକୁ ଯାଉଥିଲା। ତେବେ ବେହେଡା ଓ ବୁର୍ଜା ରାସ୍ତା ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ଏକ ଗଛରେ ପିଟି ହୋଇଥିଲା। दुर्घटना जोगु घटनास्थल ही बलराम भत्रा नामक जड़े व्यक्ति मृत्यु होता। यासह अनेक लोक आहत होते। खबर पाई धोडरार एवं रायघर 108 आंबुलांस घटनास्थल पहुंची आहत मानक उमरकोट गोष्ठी स्वास्थ्य केन्द्र को नहीं। उमरकोट पुलिस पिकअप भ्यान को जबत कर घटनार तदंत करुछि। उमरकोट मनोज कुमार दास को रिपोर्ट, ओडिशा न्यूज रूम।